ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପିଠା ଚୋଖା ଖାଇଦେଲି। ସକାଳୁ ତ ପ୍ରବଳ ଭୋକ, ତ ସେଥିପାଇଁ ବ୍ରସ୍ କରିକି ଆଗେ ଖାଇଦେଲି। ତାପରେ ପଳେଇଲି ଗାଧୋଇବାକୁ। ଗାଧୋଇକି ଆସିଲି, ଯେମିତି ମୋର ଡେଲି ରୁଟିନ୍। ପ୍ରୋଟିନ୍ ତ ମୋତେ ପିଇବାର ଥାଏ, କିନ୍ତୁ ମୋତେ କ୍ଷୀର ବିଲକୁଲ ବି ପସନ୍ଦ ନୁହେଁ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ରିଆକ୍ସନ୍ରୁ, ମୋତେ କ୍ଷୀର ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ବାଧ୍ୟରେ ପିଇବାକୁ ପଡ଼ୁଛି, ତ ପିଉଛି। ସେଥିପାଇଁ ପାଟିର ଟେଷ୍ଟଟା ଚେଞ୍ଜ ହେଇଯିବାରୁ ଗୋଟେ ଡାବ ପିଇଦେଲି। ପିଇ ସାରିଲା ପରେ ତଥାପି ପାଟିର ଟେଷ୍ଟଟା ଚେଞ୍ଜ ହେଲାନି, ସେଥିପାଇଁ ଆମ୍ବୁଲ ଦଳିକି ଖିଆ ହେଲା। ଆମ୍ବୁଲ ଦଳା ଖାଇକି ଟିକେ ପାଟିର ଟେଷ୍ଟଟା ଚେଞ୍ଜ କରାଗଲା। ତାପରେ ସନ୍ଧ୍ୟାରେ ଆସିଥିଲା ଆମର କେକ୍, ପିସ୍ କେକ୍। କିନ୍ତୁ ମୋ ଝିଅକୁ ତାକୁ ଆହୁରି ପିସ୍ କରିବାର ଥିଲା। ସେ କଟା କେକ୍ ହଉ, ଗୋଟା କେକ୍ ହଉ, କିନ୍ତୁ ମୋ ଝିଅକୁ କାଟିବାର ହିଁ ଅଛି। କାଟିବି ମାନେ କାଟିବି। ତ ଚାକୁ ନେଇକି ଚାଲି ଆସିଲା। ସେ ପିସ୍ କେକ୍କୁ ବି ଆହୁରି ସେ ପିସ୍ ପିସ୍ କରିଦେଲା। କରିସାରିଲା ପରେ ମା ଝିଅ ମିଶିକି ଖାଇଲୁ। ଖାଇବାର ତ ନାହିଁ, ଟିକିଏ ଖାଇବ, ମିଠା ତାର ପସନ୍ଦ ନୁହେଁ। ସେଥିପାଇଁ କିନ୍ତୁ କାଟିବି ମାନେ କାଟିବି। ତ ସେ କାଟିଦେଲା। ତ ରାତିରେ ଖାଇବାରେ ଆଜି ମୁଁ ପିଠା ସହିତ ଆଳୁଦମ ବନେଇକି ଖାଇଦେଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଯଦି କିଛି ଡାଉଟ୍ ଅଛି, ପଚାରିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରି ପଚାରିପାରିବେ। Bye bye, good night.